ଆମେ ସବୁବେଳେ ଚାହା ଧୂପ ଛାଡ଼ି ଆଗକୁ ବଢ଼ିବା, କିନ୍ତୁ ଜୀବନ ଏକ ଦିନରେ ବଦଳି ନାହିଁ। ଏହି ତିନୋଟି ଜିନିଷ ଆମେ ପ୍ରତ୍ୟେକ ଦିନ କଲେ ଜୀବନ ସତରେ ବଦଳିଯିବ। ପ୍ରଥମ, ସକାଳ ରୁଟିନ୍। ଏହା ତୁମ ସବୁଠାରୁ ଶକ୍ତିଶାଳୀ ସିକ୍ରେଟ୍। ଜଣେ ବ୍ୟକ୍ତି ସକାଳ 5ଟାରେ ଉଠି କାମ କରେ, ସେ ସାଧାରଣ ଲୋକଠାରୁ 5 ଗୁଣ ଆଗରେ ଥାଏ। ଦ୍ୱିତୀୟ, ସ୍ୱ-ଅନୁଶାସନ, ସେଲ୍ଫ ଡିସିପ୍ଲିନ୍। ଯେଉଁ ଲୋକ ଆପଣଙ୍କୁ ନିଜେ ନିୟନ୍ତ୍ରଣ କରିପାରନ୍ତି, ସେମାନେ କିଛି ବି ହାସଲ କରିପାରନ୍ତି। ମନ ଆଉ ଇଚ୍ଛା ଉପରେ ନିୟନ୍ତ୍ରଣ ହେଉଛି ବଡ଼ ଶକ୍ତି। ତୃତୀୟ, ଆଶା ଓ ଧୈର୍ଯ୍ୟ। ବେଳେ ବେଳେ ଦେଖାଯାଏ ଆମେ କାମ କରୁଛୁ, ଫଳ ମିଳୁନାହିଁ। ଏହି ସମୟରେ ଧୈର୍ଯ୍ୟ ଓ ବିଶ୍ୱାସ ରଖିବା ଉଚିତ। ତୁମେ ଗୋଟିଏ ଦିନ ବିଶେଷ କାମ କରିପାରିବ। ତୁମେ ଏହି 3ଟି ଜିନିଷକୁ ପ୍ରତ୍ୟେକ ଦିନ କର, ଆଉ ମୁଁ ଦେଖିବି କିପରି ତୁମ ଜୀବନ ନ ବଦଳିଯାଏ। ଜୀବନ ବଦଳାଇବାକୁ କେବଳ ଇଚ୍ଛା ହେଲେ ହେବ ନାହିଁ, ଅଭ୍ୟାସ ଦରକାର। ଏହି ଭିଡ଼ିଓ ତୁମେ ପ୍ରତ୍ୟେକ ଦିନ ଦେଖ, ଆଉ 1% ଦିନ କୁହ। ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କମେଣ୍ଟ ନିଶ୍ଚିତ କରିବେ।